ହବିଷ୍ୟାଳି ମାନଙ୍କ ପାଇଁ ପୁରୀରେ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେଇଛି ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ। ଏଥିରେ 3000ରୁ ଉର୍ଦ୍ଧ ମହିଳାମାନଙ୍କର 4ଟି ଜାଗାରେ ରହଣୀ ସ୍ଥଳରେ ରହିବାର ବ୍ୟବସ୍ଥା ହେଇଛି। ସଂସ୍କୃତି ବିଭାଗ ପକ୍ଷରୁ ମନ୍ତ୍ରୀ ଏଠି ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏହାକୁ ସଫଳ ରୂପାୟନ କରୁଛନ୍ତି। ମୁଁ ଭାବୁଛି ଏଥର ଯେଉଁଭଳି ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି, ପ୍ରଥମ ଦିନରୁ ପ୍ରଶାସନିକ ଅଧିକାରୀମାନେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ସରକାର ତାଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ଗାଁ ଭାଁ କେଉଁଠି କିଛି ତ୍ରୁଟି ଆସିଲେ ତୁରନ୍ତ ତା'ର ତ୍ୱରିତ ବେଗରେ ସମାଧାନ କରାଯିବ। ଯେଉଁ ଆଶା ନେଇ ହବିଷ୍ୟାଳିମାନେ ଏ ଜାଗାକୁ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଭକ୍ତିତ୍ୱ ପ୍ରାପ୍ତ ହେଉ। ଯାହା ସୁବିଧା ସୁଯୋଗ ସରକାରକୁ ଦରକାର ଅଛି, ସରକାର ସେବା କରିକିରି ମାଆମାନଙ୍କର ନିଜକୁ ଧନ୍ୟ ମନେ କରିବ।